ଙ୍କର ଜନ୍ମ ଶତବାର୍ଷିକୀ ଏ ପାଳନ ହେବା ପାଇଁ ଯାଉଅଛି। ଆଉ ଠିକ୍ ତାହାର ଅବ୍ୟବହିତ ପୂର୍ବରୁ ଅର୍ଥାତ୍ ଆଜି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ଜୀବନ ତ୍ୟାଗ ଏବଂ ସଂଘର୍ଷ ଉପରେ ଆଧାରିତ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ ପୁସ୍ତକର ଉଭୟ ଓଡ଼ିଆ ଏବଂ ହିନ୍ଦୀ ସଂସ୍କରଣର ଆଜି ଉନ୍ମୋଚନ କରାଯାଇଛି। ଏ ପୁସ୍ତକର ଲେଖକ ଶ୍ରୀ ବିପିନ ବିହାରୀ ନନ୍ଦ ଏବଂ ଶ୍ରୀ ବାଞ୍ଛାନିଧି ପଣ୍ଡା ତାଙ୍କ ଦ୍ୱାରା ରଚିତ ଏ ଗ୍ରନ୍ଥ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ପାଇଁ ଏକ ରାଷ୍ଟ୍ର ସେବାର ଏକ ପ୍ରେରଣା ହିସାବରେ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ନେତୃତ୍ୱ ନେବ। ସ୍ୱାମୀଜୀଙ୍କର ଅମ୍ଳାନ ସ୍ମୃତି ଏବଂ କନ୍ଧମାଳର ଜନଜାତି ଓ ବନବାସୀ ଭାଇ ଭଉଣୀମାନଙ୍କର ପ୍ରତି ଯେଉଁ ଅତୁଳନୀୟ ସେବା, ଏ ସେବାକୁ ସମ୍ମାନ ଜଣାଇ ଆମ ସରକାର ଫୁଲବାଣୀ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ନାମରେ ନାମିତ କରିବା ପାଇଁ ଗତକାଲି ଘୋଷଣା କରିସାରିଛନ୍ତି ଏବଂ ସ୍ୱାମୀଜୀଙ୍କର ଯେଉଁ କର୍ମପୀଠ ଜଳେଶପଟା ଆଶ୍ରମ ଏବଂ ସେଠି ଯେଉଁ ଆଶ୍ରମ ସ୍କୁଲ ଅଛି ଏବଂ କନ୍ୟାଶ୍ରମର ବିକାଶ ପାଇଁ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ବା CMS ପାଣ୍ଠିରୁ ଆମେ 13 କୋଟି ଟଙ୍କା ଇଏ ମଞ୍ଜୁରୀ ପ୍ରାପ୍ତ ମଧ୍ୟ କରିଛନ୍ତି ଏବଂ ଯେଉଁ ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା ତାହାର ଯେଉଁ ତଦନ୍ତ କମିଶନ ବସିଥିଲା, ତଦନ୍ତ କମିଶନର ରିପୋର୍ଟକୁ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଯେଭଳି ଭାବରେ ଏହାକୁ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପଡ଼ି ମଧ୍ୟ ଦେଇଥାଇପାରନ୍ତି। ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା ଇଏ ନିଶ୍ଚିତ ଭାବରେ ଗୋଟିଏ କେବଳ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ଜରିଆରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ସ୍ୱାମୀଜୀଙ୍କର ବଳିଦାନ କେବେ ବି ବୃଥା ଯିବ ନାହିଁ, ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ଦେଶର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସ୍ୱାଭିମାନ ପାଇଁ ଯେଉଁ ସ୍ୱାମୀଜୀ ସାରା ଜୀବନ ତାଙ୍କର ଲୋକଙ୍କର ପାଇଁ ସେ ସଂଗ୍ରାମ ଦେଇଥିଲେ ଏବଂ ଜୀବନଭର ସେ ସଂଗ୍ରାମ କରିଥିଲେ, ତାଙ୍କର ସେଇ ସଂଗ୍ରାମକୁ ଆମେ ମନେ ରଖିବୁ ଏବଂ ତା ସହିତ ମଧ୍ୟ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ସ୍ୱାଭିମାନୀ ଓଡ଼ିଶା ଗଢ଼ିବୁ। ଆଉ ଏ ସଂକଳ୍ପ ନେଇକରି ଆମ ସରକାର କାମ କରୁଛନ୍ତି। ଯାହା ଆମର ନ୍ୟାସ ତରଫରୁ ସ୍ମୃତି ନ୍ୟାସ ତରଫରୁ ଏଠି ଆଲୋଚନା ହେଇଛି, ସ୍ୱାମୀଜୀଙ୍କର ଯେଉଁ ପୁସ୍ତକ ଉଭୟ ହିନ୍ଦୀ ଏବଂ ଓଡ଼ିଆ, ଏ ପୁସ୍ତକକୁ ଓଡ଼ିଶାର ବିଭିନ୍ନ କଲେଜରେ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଏ ପୁସ୍ତକକୁ ସରକାରଙ୍କ ତରଫରୁ ତାଙ୍କର ଲାଇବ୍ରେରୀ ଯେଉଁ ଅଛି ସେ ଲାଇବ୍ରେରୀରେ ଏହା ନିଶ୍ଚିତ ଭାବରେ ତାହା ପ୍ରଦାନ କରାଯିବ ଏବଂ ଏ ପୁସ୍ତକକୁ ଅଧ୍ୟୟନ କରିବା ଦ୍ୱାରା ଆଗାମୀ ଯୁବପିଢ଼ି ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ ସ୍ୱାମୀଜୀଙ୍କର ଯେଉଁ ଅବଦାନ ଥିଲା ତାକୁ ଆଧାର କରିକରି ସେମାନେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାରେ, ସ୍ୱାଭିମାନୀ ଓଡ଼ିଶା ଗଠନ କରିବାରେ ଇଏ ପ୍ରେରଣାଦାୟକ ହେବ। ସେଥିପାଇଁ